ବାତ୍ୟା ୟାସ୍ ପ୍ରଭାବ ଓ ପୂର୍ଣ୍ଣିମା ତିଥି ଯୋଗୁଁ ଧାମରା ନିକଟରେ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର, ଫଳରେ ଉଚ୍ଚ ଜୁଆର ବୈତରଣୀ ଓ ସାଳନ୍ଦୀ ନଦୀ ଦେଇ ମାଡ଼ିଯାଇଥିଲା ବିଭିନ୍ନ ଅଞ୍ଚଳକୁ। ବିଶେଷ କରି ବୈତରଣୀ ନଦୀରେ ଆସୁଥିବା ଲୁଣା ଜୁଆର ପାଣି ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ପୁଷ୍କରିଣୀରେ ପ୍ରବେଶ କରିବାରୁ ମନ୍ଦିର ଦକ୍ଷିଣ ଦ୍ୱାର ବାସବଳଦ ନିକଟରେ ଲହଡ଼ି ଭାଙ୍ଗିଥିଲା ଲୁଣା ଜୁଆର ପାଣି। ଏହାସହ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଏବେ ବି ଲୁଣାର ଜୁଆର ପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ମୋଟର ଚାଳିତ ପମ୍ପ ଦ୍ୱାରା ନିଷ୍କାସିତ କରାଯାଇ ନୀତିକାନ୍ତି ଚାଲିଛି। ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ, ସୋସାଇଟି, ଅଫିସ, ହୋଟେଲ, ସ୍କୁଲ, କଲେଜ, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ, ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 ସର୍ଟିଫାଏଡ୍ ପାସରା ଲାଇସେନ୍ସ ଧାରି ମୁମ୍ବାଇ ବେସ୍ କମ୍ପାନୀ ମିଶ୍ର ଫାସିଲିଟିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।